ଶୀତଳ ଷଷ୍ଠୀ ପାଇଁ ଚଳଚଞ୍ଚଳ ସମ୍ବଲପୁର ସହର ସରିଲା ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ପତରପିଣ୍ଡି ରାତି ପ୍ରାୟ 8ଟାରେ ଦେବଦେବ ମହାଦେବଙ୍କ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିଲା। ଏହାପରେ ବରପିତା ଏବଂ ସପ୍ତଋଷି ବାହାରିଥିଲେ ମହାଦେବଙ୍କ ପାଇଁ କନ୍ୟା ଅନ୍ୱେଷଣରେ। ଏକ ଭବ୍ୟ ପଟୁଆରରେ ବାହାରିଥିଲା ମହାଦେବଙ୍କ ପଟୁଆର। ଏହାପରେ ବରପକ୍ଷ ପହଞ୍ଚିଥିଲେ ସମ୍ବଲପୁରର କୁଲ୍ଥକାନିଠାରେ ଏବଂ ଆଜି ନୃସିଂହ ନିଉତା ବା ଦେବ ନିମନ୍ତ୍ରଣ ଅନୁଷ୍ଠିତ ହେବ। ଆସନ୍ତା 7 ତାରିଖରେ ଲୋକଚାରରେ ଦେବଦେବ ମହାଦେବଙ୍କ ମାତା ପାର୍ବତୀଙ୍କ ସହିତ ବିବାହ ସମ୍ପନ୍ନ ହେବ। ଗତକାଲି ବମ୍ବରାଡ଼ ବାବା ବାଲୁଙ୍କେଶ୍ୱର ଏବଂ ଜଗଚରଣୀ ମା ପାର୍ବତୀଙ୍କ ପତରପିଣ୍ଡି ବା ନିର୍ବନ୍ଧ ପାଇଁ ସାରା ସହର ଉତ୍ସବମୁଖର ହୋଇ ଉଠିଥିଲା। ପତରପିଣ୍ଡି ପାଇଁ ଦଳେଇପଡ଼ାରେ କନ୍ୟା ପିତା ପ୍ରକାଶ ପାଣ୍ଡେଙ୍କ ଘରେ ପହଞ୍ଚିଥିଲେ ସପ୍ତଋଷି। ପତରପିଣ୍ଡି ସହ ବିବାହର ତାରିଖ ନିର୍ଘଣ୍ଟ କରାଯାଇଛି। ଆସନ୍ତା 7 ତାରିଖରେ ମହାଦେବଙ୍କ ବିବାହ ଅନୁଷ୍ଠିତ ହେବ। ବାଜା ଗାଜା ଶଙ୍ଖ ଘଣ୍ଟ ନେଇକି ଦୋଳପଡ଼ା ନିବାସୀ ଶ୍ରୀଯୁକ୍ତ ବିଷ୍ଣୁପ୍ରିୟା ପାଣ୍ଡେ ଏବଂ ତାଙ୍କର ପୁତ୍ର ପ୍ରକାଶ ପାଣ୍ଡେଙ୍କ ଘରେ ଉପସ୍ଥିତ ରହିଲୁ। ଉପସ୍ଥିତ ରହିକି ସେମାନେ ଆମକୁ ସ୍ୱାଗତ କରି ପାଛୋଟି ନେଲେ। ପାଛୋଟି ନେଲା ପରେ ସେ ଜାଗାରେ ଶଙ୍କରାଚାର୍ଯ୍ୟଙ୍କର ନାଗେନ୍ଦ୍ର ହରାଏ ତ୍ରିଲୋଚନାୟ ପଠନ କରାଗଲା। ତାହାପରେ ପରେ ମହାଦେବଙ୍କର ଧ୍ୟାନ ଧ୍ୟାୟ ନିତ୍ୟମ ମହେଶ୍ୱମ ପଠନ କରାଗଲା। ମା ପାର୍ବତୀଙ୍କର ବାସଗୃହରେ ତାଙ୍କର ପିତ୍ରାଳୟରେ ପହଞ୍ଚିକରି କନ୍ୟାର ନିର୍ବନ୍ଧ ସମାପନ କଲୁ ଏବଂ ନିଜର ପ୍ରତିଶ୍ରୁତି ଦେଲା ପରେ ଆମର କାର୍ଯ୍ୟକୁ ସମାପନ କରି ଆମେ ଫୁଲ ଚନ୍ଦନର ଆଶୀର୍ବାଦ ଦେଇକି ତାଙ୍କୁ ଆଶ୍ୱାସନା ଦେଉଛୁ। ଗୋଟେ ବଡ଼ ଝିଅକୁ ଯେମିତି ଗୋଟେ ବିବାହ ହେସି ତାନେ ଭାବିଲୁ, ତାଙ୍କୁ ଆମେ ବାବାଙ୍କୁ ହାତରେ ଇଏ ଦେଲୁ। ଆଉ ଆଗରେ ଆମର ଯେମିତି ବାବା ରାତି ଆସିବେ, ତାଙ୍କର ଲୋକବାକ ଆସିବେ, ଋଷି ମୁନି ମାନେ ଆସିବେ, ତାଙ୍କୁ ଭଲ ହିସାବରେ ଭାବିଛୁ ତାନେ। ବାହାଘର ଆଶା ରଖିଛୁ, ଆମେ ବହୁତ ଭଲ ହିସାବରେ କରିବାର ଇଚ୍ଛା ଅଛି ତାନେ। ସମ୍ପନ୍ନ ହୋଇଛି ଦେବଦେବ ମହାଦେବଙ୍କର ପତରପିଣ୍ଡି ବା ନିର୍ବନ୍ଧ କାର୍ଯ୍ୟ।